ମୁଁ କଣ କହୁଛି ଶୁଭୁଛି ନା ନାହିଁ? ଆରେ ରାସ୍ତାର ପଥର ହଟା। ତମେ ମୁଁ କଣ ଏତେ ଦୁଷ୍ଟ? ମିଷ୍ଟର ପଟ୍ଟନାୟକ, ରାସ୍ତା ମଝିରୁ ପଥର ହଟା। କାଇଁ ରାସ୍ତାଟା କଣ ତ ବୋପାର? ମିଷ୍ଟର ପଟ୍ଟନାୟକ, ଏଟା ରାସ୍ତା ରାସ୍ତା ରାସ୍ତା। ତୁ ଯଦି ଏତେ ଜୋରେ ଚିଲାଇବ ମୁଁ ପୁଣି କେତେ ଜୋରେ ପାଟି କରିବି କହିଲୁ? ତୁମ ବସ୍, ମୁଁ ତ ଏକ୍ସ ମ୍ୟାନେଜର, ମୁଁ କଣ ଏତେ ଜୋରେ ପାଟି କରିପାରିବି? ରାସ୍ତା ମଝିରୁ ପଥର ହଟେଇବ ନା ମୁଁ ପୋଲିସ ଡାକିବି? ତେରିକା, ଆରେ ମୁଁ କଣ ଏତେ ଦୁଷ୍ଟ? ମୋ ପାଇଁ ଏତେ କଷ୍ଟ କରି